ଏବେ ମୁଁ ଶୋଇକି ଉଠିଲି। ଆଉ ଏବେ କାହିଁକି ଶୋଇକି ଉଠିଲି ଆଜି 3ଟା ବେଳେ କାହିଁକି ଭିଡ଼ିଓ ବନାଉଛି, ଆକ୍ଚୁଆଲି ମୋର ଘରକୁ ଯିବାର ଅଛି ତ ସେଥିପାଇଁ ଉଠିଲି 3ଟା ବେଳେ। ତ ବର୍ତ୍ତମାନ ଗାଧୋଇବେ, ବ୍ରସ୍ କରିକି ବାହାରିତେ ହେବ, କାହିଁକିନା 8ଟା ବେଳେ ମୋର ଟ୍ରେନ୍ ଅଛି। ତ ଚାଲ ଲେଟ୍ କରିବାନି, ବାହାରି ପଡ଼ିବା। ଆଉ ଏତେ ଧୀରେ କାହିଁକି କଥା ହେଉଛି, ସମସ୍ତେ ଆକ୍ଚୁଆଲି ଶୋଇ ପଡ଼ୁଛନ୍ତି ଏବେ ରୁମ୍ରେ। ଆଉ ମୁଁ ଉଠିଲି, ଆଲାର୍ମ ଦେଇଥିଲି, 9 ବାଜିଲା ବେଳକୁ ଉଠିଲି। ଏବେ ଉଠିକି ବ୍ରସ୍ କରିକି ଗାଧୋଇକି ରେଡ଼ି ହେବାକୁ ପଡ଼ିବ। ଚାଲ ବ୍ଲଗ୍ରେ ବନେଇ ରୁହ, ଦେଖିବା। ତ ବର୍ତ୍ତମାନ ମୁଁ ଗାଧୋଇକି ଆସିଲି, ଚାଲ ଫଟାଫଟ ରେଡ଼ି ହେଇଯିବା, ତାପରେ ଯିବା। ଗାଧୋଇକି ଆସିଲି, ରେଡ଼ି ହେଇଯିବା, ଟାଇମ୍ ହେଇଗଲାଣି, ଯିବା। ଚାଲ ବ୍ଲଗ୍ରେ ବନେଇ ରୁହ। ଘଣ୍ଟାଟେ ହେଲାଣି ଆମେ ଛିଡ଼ା ହେଇଛି, ଦେଖିଲା ବେଳକୁ ଟ୍ୟାକ୍ସି ବସ୍ କିଛି ବି ଆସୁନାହାନ୍ତି। ଘଣ୍ଟାଟେ ହେଇଗଲାଣି ଛିଡ଼ା ହେଇଛୁ, ଆସିକି ରାସ୍ତାରେ ବସ୍ କିଛି ନାହିଁ, ଟ୍ୟାକ୍ସି ବି ମିଳୁନି। ମାନେ 3ଟା ବେଳୁ ଆମେ ରୁମ୍ରୁ ବାହାରିଲୁ, ଆସିକି ଘଣ୍ଟେ ହେଲାଣି ଜଗିଛି। ଚାଲ କେତେବେଳେ ଆସୁଛୁ ଦେଖିବା। ବର୍ତ୍ତମାନ ଆମେ ଟ୍ୟାକ୍ସି ପାଇକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆସିକି ଆମେ ଚା ପିଇଛୁ, ବସ୍ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ବସ୍ ଲାଗି ସାରିଛି। ଆଉ ଏବେ ଆମେ ଚା ପିଇଛୁ, ଚା ପିଇ ସାରିଲା ପରେ ଯିବୁ ବସ୍ରେ ବସିବା। ଆଉ ଫାଇନାଲି ବର୍ତ୍ତମାନ ବସ୍ ଭିତରେ ଆମେ ଅଛୁ। ବସ୍ ଚାଲିଲା, ବର୍ତ୍ତମାନ ସେଣ୍ଟ୍ରାଲ ଯିବା। ବର୍ତ୍ତମାନ ଆମେ ସେଣ୍ଟ୍ରାଲ ଭିତରେ ପଶି ଗଲୁ, ପ୍ଲାଟଫର୍ମ ଭିତରେ ଆମେ ଅଛୁ। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି। ଡେଲି କେତେ ଲୋକ ଯିବା ଆସିବା ହେଉଛନ୍ତି। ଟ୍ରେନ୍ ଭିତରେ ଆମେ ଅଛୁ, କିନ୍ତୁ ଟ୍ରେନ୍ରେ ଜମାରୁ ସିଟ୍ ନାହିଁ, ପ୍ରବଳ ଭିଡ଼। ଆଉ ସିଟ୍ ମିଳିଲାନି, ଛିଡ଼ା ହେଇକି ଯାଇତେ ହେବ। ଚାଲ ଘରକୁ ଯାଉଛେ ତ ଯିବା। ଆଉ ଟ୍ରେନ୍ ଏତେ ଭିଡ଼, ଆମର ବସ୍ ଆସିବାର ଲେଟ୍ ହେଇଗଲା, ସେଥିପାଇଁ ମାନେ ସିଟ୍ ମିଳିଲାନି। ଆଉ ଲେଟ୍ ହେଇଗଲା, ବସ୍ ଟିକେ ଆସିବା ପାଇଁ ଲେଟ୍ ହେଲା। ସେପଟୁ ଫାଷ୍ଟ ବସ୍ ଆମେ ମିସ୍ କରିଦେଲୁ, ଛାଡ଼ିଦେଲୁ, ପଳେଇ ଆସିଲୁ ସେକେଣ୍ଡ ବସ୍। ତ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି ଷ୍ଟେସନରୁ, ଆମେ ବାହାରିଲୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, 7ଟା ହେଇଗଲାଣି। ମନ ଖାଲି ଦୁଃଖ ହେଇଗଲା ଟିକେ, ଆଉ ସିଟ୍ ମିଳିଲାନି, ଛିଡ଼ା ହେଇକି ଯାଇତେ ପଡ଼ିବ। ଚାଲ ଘରକୁ ଯାଇତେ ଏତିକି ତ କଷ୍ଟ କରିପାରିବା, ଛିଡ଼ା ହେଇକି ଯିବା। ଆଉ କ'ଣ ଅଛି। ଯେତିକି ବି ଭାଇମାନେ ସବୁ ବାହାରେ ରୁହନ୍ତି 6 ମାସ ବର୍ଷେ, 6 ମାସ ବର୍ଷେ ଯେଉଁ ଭାଇମାନେ ବି ରୁହନ୍ତି କାମ କରତେ, ଘରକୁ ଗଲେ ଅଲଗା ପ୍ରକାର ଖୁସି। ସେଇ ଖୁସିରେ ଆମେ ଘରକୁ ଯାଉଛୁ। ତ ଏଇରକମ ଛିଡ଼ା ହେଇକି ଆମେ ଯାଉଛୁ, ଆଉ କ'ଣ କରିବା। ଆଉ ଘରକୁ ଯିବା ତ ବହୁତ ଖୁସି ହେଲା, ସେଥିପାଇଁ ଖୁସିରେ ସିଟ୍ ମିଳିନି, ତଥାପି ଯାଉଛୁ ଘରକୁ। କ'ଣ କରିବା, ଖୁସି ଗୋଟେ, ଘରକୁ ଯାଉଛୁ ଖୁସି। ସିଟ୍ ବି ନାହିଁ, ଛିଡ଼ା ହେଇଛେ, ଛିଡ଼ା ହେଇକି ଯାଉଛେ।
फाइनाली बर्तमान आम बालेश्वर पहुँचले आलैले जबर ट्रेन भिड़ सेपटे देखुए पछक मोर ट्रेन टा छिड़ाई ओल्लैले चल जा बस स्टाण्ड को एकातर जा राति सारा शुआई सीट मिलनी छिड़ाई खाली आस रिजर्व मिशन आसो भाई जेनराल वगैरह टोटाली आसबनी प्रबल हैरान बर्तमान बालेश्वर बस स्टाण्ड में पहुँची जाइए बस भितर बसी बस छाड़ 7:40 भितर बस छाड़ कहते बस छाड़ घर पहुँचला प्राय से 12टा हम लगुच तो चलो ब्लॉग बनी कौन कह ट्रेन कथा ट्रेन के माने जेनराल वगैरह टोटाल आसबे मुझे शोनी राति सारा देखिए मो चेहरा क्या देखा कौन कह जाओ जमी आसिक पहुँचली भगवान दयारू से बहुत भल चलो केत जा पहुँचुचे बर्तमान आम पहुँची जाइए उदड़ा बस स्टाण्ड देख पार बस स्टाण्ड अच्छु मो सांग को फोन कर आसूसी अपेक्षा कर आसले बाइक रे जीवा रेस्ट रूम बस कौन कर बस अच्छे निद प्रबल लगे ट्रेन तो शुआई कौन कह ट्रेन कथा आस अपेक्षा करते जीवा घर को भोक भी है घर गले गाधे फाधे खाई शोवा टे बर्तमान आम बस स्टाण्ड रहा जाऊँ बाइक जाऊँ बाइक चलो घर पहुँचले प्राय अध घंटे लगे घर पहुँचला बेलू आम बर्तमान बाइक जाऊँ गाँ पहुँचला पर देखी तो बाइक बहुत बाट बहुत लंग हो वीडियो देखला बेलू लंग हो चलो गाँ पहुँचला पर वीडियो देखी एवं तो जस्ट उदरारू आम बाहर बस स्टाण्ड फाइनाली बर्तमान घरे आसिक पहुँची गलु से पार्टा अच्छी तो आजिकार ब्लॉग रे एतिकी आउ कौन बेसी किसी कहूनी आजिका ब्लॉग रे एतिकी रखियो ब्लॉग टी बहुत लंबा हो गलानी तो आजिका ब्लॉग जब वीडियो देखी टी भल लगी था लाइक कमेंट शेयर जमार करिया भूलिबेनी आ सब्सक्राइब करियो चैनल को पाखे थिबा बेल घंटी को दबाई देबे ऑल रे प्रेस कर देबे तो चलतु आजिका ब्लॉग ये रखू नेक्स्ट ब्लॉग रे देखा जय जगन्नाथ।